ସେ ତ ନନ୍ଦରାଜର ଟିକେ ପିଲା ଖାଲି ଏତେ ଦୁଷ୍ଟ କେମିତି ହେଲେ ମୁଁ ତ ଜାଣିନି, କିନ୍ତୁ ଆପଣ ମାନେ ଯଦି ଜାଣିଛନ୍ତି ନିହାତି କମେଣ୍ଟରେ ଜାଣିବେ। ଜୟ ଜଗନ୍ନାଥ। ହୁଁ। ସେ ତ ନନ୍ଦରାଜର ଟିକେ ପିଲା, ସେ ତ ନନ୍ଦରାଜର ଟିକେ ପିଲା, ହାୟ ଏମିତି କେମିତି ହେଲା। ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା। କୁଞ୍ଜ ସାନ୍ତାଣୀ ରାଧା ଗଡ଼ୁଣୀ, ମୋହିନୀ ମନ୍ତର ବଳିରେ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା। ହାୟ ହାୟ ଏମିତି କେମିତି ହେଲା। ଯଶୋଦା ଦେଲି ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୁ ଦହି ପଖାଳ।